ଆଜି ପବିତ୍ର ରାମନବମୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳୁଛି ଦେଶ। ଚଳଚଞ୍ଚଳ ହୋଇଉଠିଛି ସମସ୍ତ ରାମ ମନ୍ଦିର ପରିସର। ପ୍ରସିଦ୍ଧ ରାମ ମନ୍ଦିରରେ ଏଥିପାଇଁ ଭବ୍ୟ ଆୟୋଜନ ହୋଇଛି। ଚାରିଆଡ଼େ ଭକ୍ତିମୟ ପରିବେଶ, ସବୁଠି ଶୁଭୁଛି ରାମ ରାମ। ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିର ମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମନ୍ଦିର ବାହାରୁ ଲମ୍ବିଛି ଧାଡ଼ି। ଏହି ପବିତ୍ର ଦିନରେ ଗଣିଆ ରାମ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ଭକ୍ତଙ୍କ ସମାଗମ ଲାଗି ରହିଛି। ମନ୍ଦିରରେ ନୀତିକାନ୍ତି ମଧ୍ୟ ସଠିକ୍ ସମୟରେ ଚାଲିଛି। ଭକ୍ତମାନେ ଧାଡ଼ି ବାନ୍ଧି ଆସି ପ୍ରଭୁଙ୍କ ଦର୍ଶନ କରି କୃପାଲାଭ କରୁଛନ୍ତି। ରାମଚରିତ ମାନସ ପାରାୟଣ ସହ ରାମ ଜନ୍ମୋତ୍ସବ ପାଳନ ହେଉଛି। ପୂର୍ବାହ୍ନ 12ଟାରେ ବିଭିନ୍ନ କାର୍ଯ୍ୟକ୍ରମ ପରେ ମହା ଆରତୀ ହୋଇଛି। ବିଶ୍ୱାସ ରହିଛି ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ ପୂର୍ଣ୍ଣ ମିଳିଥାଏ। ଏହାସହ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ରହିଛି। ଚୈତ୍ର ଶୁକ୍ଳ ନବମୀ ରାମନବମୀ ରୂପେ ପରିଚିତ। ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ଅଧର୍ମର ବିଲୋପ ରାବଣ ସଂହାର କରିଥିବାରୁ ପୃଥିବୀ ପୃଷ୍ଠରେ ଧରାପୃଷ୍ଠରେ ଅବତରଣ କରିଥିଲେ। ନିଜ ଅବତାରରେ ଶ୍ରୀରାମ ସମ୍ପୂର୍ଣ୍ଣ ମାନବ ଜୀବନଯାପନ କରିଥିଲେ। କାର୍ଯ୍ୟକ୍ରମକୁ ଗଣିଆ ରାମଦୟାଲ ପରିଷଦ, ଲଙ୍କାପୋଡ଼ି ଯାତ୍ରା କମିଟି ଓ ଗଣିଆ ଗ୍ରାମବାସୀ ସହଯୋଗ କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।